ବିଡିଓ ବାହାରିଥିଲେ କ୍ଷେତ୍ର ପରିଦର୍ଶନ କରି, ମାତ୍ର ରାସ୍ତାରେ ଫସିଗଲେ ବାବୁ। ଦେଖନ୍ତୁ କିଭଳି କାଦୁଅ ଭିତରେ ଫସି ଯାଇଛି ଗାଡ଼ିଟି। ଏ ଚିତ୍ର ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଘଝୋଲା ଗାଁର। ସରକାର ପରେ ସରକାର ବଦଳୁଛନ୍ତି, ମାତ୍ର ବଦଳୁନାହିଁ ଏ ଗାଁମାନଙ୍କର ଚିତ୍ର। ଆଦିବାସୀ ଅଧିଷ୍ଠିତ ଏ ଦୁର୍ଗମ ଅଞ୍ଚଳକୁ ଭଲ ରାସ୍ତାଟିଏ ବି ନାହିଁ। ତେବେ ବର୍ଷାଦିନେ ଗାଁ ଦେଇ ଯାଇଥିବା ମାଟି ରାସ୍ତାଟି ପୂରାପୁରି କାଦୁଅ ହୋଇଯାଏ। ଆଉ ଗଲା ବୁଧବାର ରୋଗୀ ଆଣିବାକୁ ଯାଇଥିବା ବେଳେ ଏକ ଆମ୍ବୁଲାନ୍ସ ମଧ୍ୟ କାଦୁଅରେ ଫସି ଯାଇଥିଲା। ବାରମ୍ବାର ଲୋକେ ଏ ବାବଦରେ ଦାବି କଲେ ମଧ୍ୟ ଫଳ ଶୂନ। ଏସବୁ ଭିତରେ ବୈପାରିଗୁଡ଼ା ବିଡିଓ ବାଘଚଲା ଗାଁକୁ କୌଣସି ଏକ କାମରେ ଯାଇ କାଦୁଅ ଭିତରେ ଫସିଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।